ଅଲିମ୍ପିକ୍ସ ଇଭେଣ୍ଟରେ ପଦକରୁ ଅଳ୍ପକେ ବଞ୍ଚିତ ହୋଇ କ୍ରୀଡ଼ାବିତ୍ ଯଦି ଚତୁର୍ଥ ସ୍ଥାନରେ ରହନ୍ତି ତାହେଲେ ଏହା ଏକ ତିକ୍ତ ଅନୁଭୂତି ନିଶ୍ଚୟ। ଚତୁର୍ଥ ସ୍ଥାନରେ ରହି ପଦକ ହାତଛଡ଼ା କରୁଥିବା କ୍ରୀଡ଼ାବିତ୍କୁ ପରବର୍ତ୍ତୀ ଅଲିମ୍ପିକ୍ସରେ ସୁଯୋଗ ମିଳିବ କି ନାହିଁ ତାହା ତ କହିହେବ ନାହିଁ। ତେଣୁ ଗୋଟିଏ ଅଲିମ୍ପିକ୍ସରେ ଅଳ୍ପକେ ପଦକରୁ ବଞ୍ଚିତ ହୋଇ ଚତୁର୍ଥ ସ୍ଥାନରେ ରହିବା ଯେ କୌଣସି କ୍ରୀଡ଼ାବିତ୍ଙ୍କ ପାଇଁ ନିଶ୍ଚିତ ଭାବେ ଯନ୍ତ୍ରଣାଦାୟକ। ପ୍ୟାରିସ୍ ଅଲିମ୍ପିକ୍ସରେ ଏଯାଏଁ ଭାରତ ଗୋଟିଏ ନୁହେଁ ପାଞ୍ଚଟି ଇଭେଣ୍ଟରେ ପଦକରୁ ଅଳ୍ପକେ ବଞ୍ଚିତ ହୋଇ ଚତୁର୍ଥ ସ୍ଥାନରେ ରହିଛି। ଗୋଟିଏ ଅଲିମ୍ପିକ୍ସରେ ପାଞ୍ଚଟି ଇଭେଣ୍ଟରେ ଚତୁର୍ଥ ସ୍ଥାନରେ ରହି ଭାରତ ସୃଷ୍ଟି କରିଛି ଏକ ଅଲୋଡ଼ା ରେକର୍ଡ। ପଦକ ହାତଛଡ଼ା କରି ଚତୁର୍ଥ ସ୍ଥାନରେ ରହିବା ଆମ କ୍ରୀଡ଼ାବିତ୍ଙ୍କ ଲଢ଼ୁଆ ମନୋଭାବର ଅଭାବକୁ ଦର୍ଶାଉଛି ନା ଏଥିପାଇଁ ଆମ ଭାଗ୍ୟକୁ ଦୋଷ ଦେବା। ଜିତିବା ସ୍ଥିତିରେ ଥାଇ ବି ମ୍ୟାଚ୍ ହାରିଛନ୍ତି ଭାରତୀୟ ପ୍ରତିଯୋଗୀ। ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଫିନିଶ୍ ଲାଇନ୍ ପାର କରିବାରେ ବିଫଳ ହୋଇଛନ୍ତି। ଏଥର ଅଲିମ୍ପିକ୍ସରେ ସୁଟିଂରେ ପୁରୁଷ 10 ମିଟର ଏୟାର ରାଇଫଲ ଫାଇନାଲରେ 25 ବର୍ଷୀୟ ଅର୍ଜୁନ ବବୁତା ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ, କିନ୍ତୁ ଫାଇନାଲରେ ଅଳ୍ପକେ ପଦକରୁ ବଞ୍ଚିତ ହୋଇ ଚତୁର୍ଥ ସ୍ଥାନରେ ରହିଥିଲେ। ଭାରତ 36 ବର୍ଷ ଧରି ଅଲିମ୍ପିକ୍ ତୀରନ୍ଦାଜରେ ଭାଗ ନେଇ ଆସୁଛି, କିନ୍ତୁ ଗୋଟିଏ ବି ପଦକ ଜିତିପାରିନାହିଁ। ଏଥର ଅଙ୍କିତା ଭକତ ଓ ଧୀରଜ ବୋମା ଦେବ୍ରା ମିକ୍ସଡ୍ ଟିମ୍ ଇଭେଣ୍ଟରେ ପ୍ରଥମ ଭାରତୀୟ ତୀରନ୍ଦାଜ ଭାବେ ମେଡାଲ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ, କିନ୍ତୁ ବ୍ରୋଞ୍ଜ ମେଡାଲ ପ୍ଲେ ଅଫ୍ରେ ହାରିଯାଇଥିଲେ। ସୁଟିଂରେ 2ଟି ପଦକ ଜିତିଥିଲେ ମଧ୍ୟ ଷ୍ଟାର ସୁଟର ମନୁ ଭାକର ପଦକର ହ୍ୟାଟ୍ରିକ୍ କରିପାରିନଥିଲେ। ମହିଳା 25 ମିଟର ପିସ୍ତଲ ଫାଇନାଲରେ ଅଳ୍ପକେ ପଦକରୁ ବଞ୍ଚିତ ହୋଇଛନ୍ତି ମନୁ। ସୁଟିଂରେ ଭାରତର ମହେଶ୍ୱରୀ ଚୌହାନ ଓ ଅନନ୍ତଜିତ ସିଂଙ୍କ ଯୋଡ଼ି ମଧ୍ୟ ଚତୁର୍ଥ ସ୍ଥାନରେ ରହି ହାତଛଡ଼ା କରିଛନ୍ତି ପଦକ। ସ୍କିଡ୍ ମିକ୍ସଡ୍ ଟିମ୍ ଇଭେଣ୍ଟରେ ମହେଶ୍ୱରୀ ଓ ଅନନ୍ତ ମାତ୍ର ଗୋଟିଏ ପଏଣ୍ଟରେ ଚୀନ ପ୍ରତିଯୋଗୀଙ୍କଠାରୁ ବ୍ରୋଞ୍ଜରୁ ବଞ୍ଚିତ ହୋଇଛନ୍ତି। ବ୍ୟାଡମିଣ୍ଟନରେ ନିରାଶ କରିଛନ୍ତି ଉଦୀୟମାନ ତାରକା ଲକ୍ଷ୍ୟ ସେନ୍। ପ୍ରଥମ ଭାରତୀୟ ପୁରୁଷ ଭାବେ ଅଲିମ୍ପିକ୍ ବ୍ୟାଡମିଣ୍ଟନ ସିଙ୍ଗଲ୍ ସେମିଫାଇନାଲରେ ପହଞ୍ଚି ଇତିହାସ ରଚିଥିଲେ ଲକ୍ଷ୍ୟ, ସେମିଫାଇନାଲରେ ହାରିଥିଲେ। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ମଧ୍ୟ ହାରି ପଦକ ହାତଛଡ଼ା କରିଛନ୍ତି ଲକ୍ଷ୍ୟ ସେନ୍। ପ୍ୟାରିସ୍ରେ ଏଯାବତ 5ଟି ପଦକ ହାତଛଡ଼ା କରିଛି ଭାରତ। ଅତୀତରେ ଭାରତୀୟ ଫୁଟବଲ ଦଳ ମିଲ୍ଖା ସିଂ, ପିଟି ଓଷା, ଜୟଦୀପ କର୍ମାକାର ଅଳ୍ପକେ ପଦକରୁ ବଞ୍ଚିତ ହୋଇ ଚତୁର୍ଥ ସ୍ଥାନରେ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।